ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ପରିଦର୍ଶନ କରିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ଡାକ୍ତରଖାନାକୁ ଯାଇ ବିଭିନ୍ନ ବିଭାଗ ବୁଲି ଦେଖିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତା 6ରେ ଏନେଇ ଏକ ସମୀକ୍ଷା ବୈଠକ କରାଯିବ, ସମସ୍ତ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ନରସିଂହ ମିଶ୍ର। ଦ୍ୱିତୀୟ ଥର ବିଧାୟକ ଭାବରେ ନିର୍ବାଚିତ ହେବା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ଏହା ନରସିଂହ ମିଶ୍ରଙ୍କ ପ୍ରଥମ ଗସ୍ତ। ମେଡିକାଲ କଲେଜ ହସ୍ପିଟାଲ ଯେଉଁଟା ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚାଲିଛି, ତାକୁ ଦେଖିବା ପାଇଁ ଆସିଛି। କିଛି ଜାଗା ପରିଦର୍ଶନ କଲିଣି, ଆହୁରି କିଛି ବାକି ଅଛି। ମୋର ନିଜର ଅନୁଭୂତି ହୋଇସାରିଲା ପରେ ଗଣମାଧ୍ୟମରେ ଯାହା ରିପୋର୍ଟ କରାହୋଇଛି, ସାଧାରଣ ଲୋକ ଯାହା ଅଭିଯୋଗ କରୁଛନ୍ତି, ତାହାର କେତେ ଦୂର ସତ୍ୟାସତ୍ୟ ଅଛି, କ'ଣ ଅଭାବ ଅସୁବିଧା ଅଛି, କିଭଳି ଭାବରେ ପୂରଣ କରାଯାଇପାରିବ, ସେ ସମ୍ପର୍କରେ ଆସନ୍ତା 6 ତାରିଖ ଦିନ ମୁଁ ବୈଠକ ଡାକିଛି, ଆଲୋଚନା କରାଯିବ।